ଗୋଟିଏ ପରିବାରର କରୁଣ ବୁକୁଫୁଟା କାହାଣୀ। ପେଟକୁ ଦାନା ମୁଠାଏ ଯୋଗାଡ଼ ପାଇଁ ଯାଇଥିଲେ ସୁଦୂର ଇଲାକା। ହେଲେ ଦୈବର ନୀତି କିଛି ଥିଲା ଅଲଗା। ଏକାସଙ୍ଗେ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ଏହି ହୃଦୟ ବିଦାରକ ଘଟଣା ହେଉଛି ହାଇଦ୍ରାବାଦରେ ରହୁଥିବା ଯାଜପୁର ଜିଲ୍ଲା ବିଦାପଡ଼ା ଗାଁର ବାସୁଦେବ ମଲ୍ଲିକଙ୍କ ପରିବାରର। ବାସୁଦେବ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଘରେ ଲୁଗା ଶୁଖାଇବାକୁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାସୁଦେବ, ତାଙ୍କ ପତ୍ନୀ ରିନା ଓ ସାନ ଝିଅ ବିଶ୍ୱଶ୍ରୀଙ୍କ ମୃତ୍ୟୁ ହୋଇଛି। ବଡ଼ ଝିଅ ଟ୍ୟୁସନ ଯାଇଥିବାରୁ ରକ୍ଷା ପାଇଯାଇଛନ୍ତି। ଏନେଇ ଖବର ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ବହୁତ ଦୁଃଖଦାୟକ, ମାନେ ପରିବାରଟା ନଷ୍ଟ ହେଲା ଜାଣିକି ସମସ୍ତଙ୍କର। ନାହିଁ କିଛି ଛୋଟ ଛୁଆଟେ, ଏଇ ବାଳକ ଛୋଟ ଛୁଆଟେ ଅଛି, ତାର ରୋଜଗାର ପକେଇ ନାହାନ୍ତି, ଆଉ କିଏ ଅଛନ୍ତି ତାର? ଆଉ ଛୋଟ ଛୁଆଟେ କେବଳ ଏଇ ତାଙ୍କର ଇଏ ସମ୍ବଳ, ଆଉ କିଛି ନାହିଁ। ଘଟଣା ସମ୍ପର୍କରେ ଖବର ପାଇ ବାସୁଦେବଙ୍କ ପରିବାର ଲୋକେ ହାଇଦ୍ରାବାଦ ଯାଇ ସେମାନଙ୍କ ଅନ୍ତିମ ସଂସ୍କାର କରିଛନ୍ତି। ଏବେ ଝିଅ ଶୁଭଶ୍ରୀର ଭବିଷ୍ୟତକୁ ନେଇ ସଭିଏ ଚିନ୍ତାରେ। ସ୍ଥାନୀୟ ସରପଞ୍ଚ ଜିଲ୍ଲା ପ୍ରଶାସନ ନିକଟରେ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଆମ ଗାଁରେ ଯେଉଁ ଖବର ଶୁଣିଲୁ, ଏପର୍ଯ୍ୟନ୍ତ କେହି ଖିଆପିଆ ରନ୍ଧାବଢ଼ା ବି ଏପର୍ଯ୍ୟନ୍ତ ଗାଁରେ ଯେଉଁ 100-200 ପରିବାର ଅଛନ୍ତି, ଏପର୍ଯ୍ୟନ୍ତ କେହି ଅନାହାର କରିନାହାନ୍ତି। ଗୋଟେ ପରିବାରର ତିନି ଜଣ ମରିଯାଇଛନ୍ତି, ଜଣେ ମାନେ କମିବା ବାଲା, ତାଙ୍କ ଉଇତି, ତାଙ୍କ ସ୍ତ୍ରୀ, ତାଙ୍କ କୁନି ଝିଅଟେ 3 ବର୍ଷର, ଆଉ ଗୋଟିଏ ଛୋଟ ଛୁଆଟେ ଅଛି, ଯିଏକି 7 ବର୍ଷର ଛୋଟ ଝିଅଟେ ବି ଅଛି। ତାରକୁ ବିନୀତ ଅନୁରୋଧ କରୁଛୁ ଯେ ସେ ଛୋଟ ଛୁଆଟା କେମିତି ଆମ ଗାଁକୁ ଆସିବ, ଆଉ ସେ ଛୋଟ ଛୁଆଟାର ଭବିଷ୍ୟତ ସରକାର କେମିତି ତାକୁ ପାଠ ପଢ଼େଇବେ, ଭଲମନ୍ଦ କରିବେ, ତାଙ୍କ ଦାଦା ବଡ଼ବାପା ତ ରଖିବାକୁ ଚାହୁଁଛନ୍ତି। ମୁଁ ତାକୁ ଚେଷ୍ଟା କରି ନିଶ୍ଚିନ୍ତ ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଛି। ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଯେତେ ପ୍ରକାର ସୁବିଧା ମୋ ଦ୍ୱାରା କରିହେବ ମୁଁ ନିଶ୍ଚିନ୍ତ କରିବି। ଆମ ବ୍ଲକରେ ବିଡ଼ିଓ ବିଧାୟିକା ଆମର ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କୁ ବି ଆମେ ଜଣେଇଛୁ। ଶୁଭଶ୍ରୀଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।